ବାହାଘର ପରେ ଘରକୁ ବହୁଟିଏ ଗଲେ ସମସ୍ତେ ତାକୁ ଲକ୍ଷ୍ମୀ ପ୍ରତିମା ବୋଲି ଭାବିଥାନ୍ତି। କିନ୍ତୁ ଏମିତି କିଛି ଝିଅ ଅଛନ୍ତି ଯେଉଁମାନଙ୍କ ଖରାପ ଅଭ୍ୟାସ ପାଇଁ ସେମାନେ ତାଙ୍କ ଶାଶୁ ଘରେ ନିନ୍ଦା ପାଳିଥାନ୍ତି। ଠିକ୍ ସେହିଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଗ୍ରାରେ। ଯେଉଁ ଘଟଣା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ବୁଝିବେ। ସାଧାରଣତଃ ଆପଣ ଜାଣିଥିବେ କି ଘରର ବୋହୂମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଓଢ଼ଣା ଟାଣିଥାନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏହି ମହିଳା ଜଣକ ଓଢ଼ଣା ଟାଣି ଲୁଚି ଲୁଚି ଗୁଟଖା ଖାଉଛନ୍ତି, ଯାହା ଏବେ ଶାଶୁଘର ଲୋକେ ଅଭିଯୋଗ କରୁଛନ୍ତି। ତେବେ ନବବିବାହିତା ବୋହୂଙ୍କର ଏହି ଖରାପ ଅଭ୍ୟାସ ଏବେ ଶାଶୁ ଘରେ ଚହଳ ପକାଇଲାଣି। ଆଉ ସ୍ଥିତି ଏମିତି ହେଲାଣି ଯେ କଥା ଛାଡ଼ପତ୍ର ଯାଏ ପହଞ୍ଚିଲାଣି। ତେବେ ମହିଳାଙ୍କ ଶାଶୁଘର ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ଅନେକ ଥର ଗୁଟଖା ନ ଖାଇବାକୁ ବୁଝାଇଛନ୍ତି। ସେ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଓଢ଼ଣା ଟାଣି ଗୁଟଖା ଖାଉଛନ୍ତି ବୋଲି ଶାଶୁଘର ଲୋକେ ଅଭିଯୋଗ କରୁଛନ୍ତି। ଏହା ସହ ଘର କାମ କରିବା ସମୟରେ ଗୁଟଖା ଚୋବାଇ ଏପଟ ସେପଟ ଛେପ ପକାଉଛନ୍ତି। ପରିବାର ଲୋକେ ଯେତେ ବୁଝାଇଲେ ମଧ୍ୟ ସେ ଗୁଟଖା ଛାଡୁନାହାନ୍ତି। ଆଉ ଏବେ ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛି ବୋଲି ମହିଳାଙ୍କ ସ୍ୱାମୀ ଜଣକ କହିଛନ୍ତି।